ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ପୂର୍ବେ ଆମେ ଆଲୋଚନା କରୁଥିଲେ କିଏ କିଏ ରାଜକର୍ମ ଆଚାରୀ ହିସାବରେ ଜନ୍ମ ରୂପେ ପାଇଯାଇଛି, ପରନ୍ତୁ କଣ କରିବ? ଜନ୍ମ ଅନୁରୂପେ କର୍ମ ସମ୍ପାଦନ କରିବ। ଯାହା ଫଳରେ ଯେଉଁ ବଡପଣ ପାଇଛି ସେଇ ବଡପଣ ସୁରକ୍ଷା ହୋଇପାରିବ। ଜନ୍ମ ଅନୁରୂପରେ କର୍ମ ଦେଖାଇଲେ ଆମେ ଧର୍ମ ଅର୍ଜନ କରିପାରିବା ବୋଲି କବି କହୁଛନ୍ତି। କଣ କହୁଛନ୍ତି ଦେଖ, ତମ ମାନଙ୍କର 90 ନମ୍ବର ପୃଷ୍ଠାକୁ ଦେଖ ପିଲେ। ଜନ୍ମ ଫଳେ ଭବେ ବଡପଣ ପାଇ, ଧର୍ମ ଫଳେ ତାକୁ କରଛି ଅସ୍ଥାୟୀ। ବୁଝିପାରିଲା? ଜନ୍ମ ଫଳରୁ କେଉଁ ଜନ୍ମରେ କେଉଁ ମହତ୍ କାର୍ଯ୍ୟ କରିଥିଲ ବୋଲି ଆଜି ରାଜବଂଶରେ ଜନ୍ମ ହେଇଛ, ରାଜ କର୍ମଚାରୀ ଟିଏ ହୋଇଛ। ବା ପିଲାମାନେ ଜାଣି ରଖ, ବିଭିନ୍ନ ଯୋଉ ପୋଜିସନ ପୋଷ୍ଟକୁ ତୁମେ ମାନେ ଯିବ ବା ଯୋଉମାନେ ଯାଆନ୍ତି, ପିଲାଟି ପ୍ରଥମ କଥା ହଉଛି କର୍ମ। ଯଦି ଭଲ କର୍ମ କରିଦେବ ନା ତମକୁ ସେଇ ଫଳ ମିଳିବ। ବୁଝିଲା? ତାର ଫଳ ମିଳିବ। ଆଉ ଗୋଟେ କଥା ହେଲା ଜନ୍ମ ଫଳ, ବୁଝିପାରୁଛ ନା ନାଇଁ? ଯଦି ମାନେ ଭଲ କର୍ମ କରୁଥିବ, ଭଲ ଜନ୍ମ ପାଇବ। ବୁଝିପାରିଲା? ଭଲ ଜନ୍ମ ପାଇବ। ବୁଝିପାରିଲା? ତାହେଲେ କବି ଆମର ରାଧାନାଥ ରାୟ କହୁଛନ୍ତି ଯେ ଜନ୍ମ ଫଳରୁ ଆଜି ତମେ ମାନେ ବଡ ଉଚ୍ଚ ପଦସ୍ଥ ହେଇଯାଇ ପାରିଛ। ବଡ ଉଚ୍ଚ ବଡ ରାଜ କର୍ମଚାରୀ, ଜମିଦାର ଏବଂ ରାଜା ହୋଇପାରିଛ। ସେଇ ଜନ୍ମ ଫଳେ ଏଇ ଭବେ, ବୁଝିପାରିଲା? ଭବେ କହିଲେ ଏଇ ସଂସାରରେ ତମେ ମାନେ ସମସ୍ତେ ବଡ ଗୁଣ ପାଇଛ। ତମେ ମାନେ ପାଇଛ ମାନେ ଶ୍ରେଷ୍ଠ ଗୁଣ ପାଇଛ, ମହତ୍ ପଣିଆ ପାଇଛ ବା ବଡ ବଡ ସମସ୍ତେ ପାଇଛ। ପରନ୍ତୁ ପାଇଲେ ମଧ୍ୟ କଣ କଣ ଅଛି ଦେଖ। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ବାପା ଅଜା ଭଲ କାମ କରିଥିଲେ ବୋଲି ସେମାନେ ବଡ ପଣ ପାଇଥିଲେ। ତମେ ମାନେ ସିନା ସେଇ ଜନ୍ମ ଫଳରୁ ସିନା ସେଇ ଏଇ ଭବେ ଏଇ ସଂସାରରୁ ଜନ୍ମ ପାଇଛ, ଏଇ ବାପା ଅଜାଙ୍କର ବଡପଣକୁ କିଭଳି ଚିରସ୍ଥାୟୀ କରିବ ନା ଧର୍ମ ଫଳରେ। ନିଜ ନିଜର ଧର୍ମ କଣ? ରାଜ ଧର୍ମ। ରାଜାଙ୍କର ଧର୍ମ ହେଲା ପ୍ରଜା ମାନଙ୍କ ସୁଖରେ କାଳାତିପାତ କରିବା। ବାସ୍ ପ୍ରଜା ମାନଙ୍କ ସୁଖରେ ରଖିବା ଏବଂ ଏଇଭଳି ଭାବରେ ଯାହା ଧର୍ମକୁ କରିବ, ଧର୍ମ ବେଳେ ତାକୁ କର ଚିରସ୍ଥାୟୀ। ବୁଝିପାରିଲା? ତାହେଲେ ଜନ୍ମ ଫଳରୁ ଯେଉଁ ବଡ ପାଇଛ ତାକୁ ଧର୍ମ ଫଳରେ ହିଁ ଚିରସ୍ଥାୟୀ କରି, ଧର୍ମ ଆଚରଣ କରି ତାକୁ ଆମେ ସ୍ଥାୟୀ କରିପାରିବା। ଦେନ୍ କବି କଣ କହୁଛନ୍ତି? ଧର୍ମ ଏକ ପଥ ଗଢିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ଗଢିଛନ୍ତି ବିଧି। ବିଧି କହିଲେ କିରେ ଭଗବାନ। ଭଗବାନ କଣ ଗଢିଛନ୍ତି? ପୋତ। ପୋତ କହିଲେ ଡଙ୍ଗା, ବୋଇତ, ନୌକା। ବୁଝିପାରିଲା? ତାହେଲେ ଏଇ କିଏ ଗଢିଛନ୍ତି? ଭଗବାନ କଣ କରିଛନ୍ତି ନା ଏଇ ସଂସାର ପାରିଦିକେ, ସଂସାର ସମୁଦ୍ରକୁ, ଏଇ ମାୟା ରୂପକ ସାଗରକୁ, ବୁଝିପାରିଲା? ମାୟା ରୂପକ ବାରିଦିକୁ ତରିବା ପାଇଁ, ଲଙ୍ଘିବା ପାଇଁ, ପାର ହେବା ପାଇଁ। ବୁଝିପାରିଲା? ଭଗବାନ ନାମକ ଏକ ପୋତ ଗଢିଛନ୍ତି। ତୁମେ ମଧ୍ୟ ଦେଖିଥିବ ପିଲେ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ଗୋଟେ ପଟେ ଏବଂ ଏପଟେ କୌରବ 100 ଭାଇ। କିଏ ଜିତିଲା? 5 ଜଣ ଜିତିଲେ ନା 100 ଜଣ ଜିତିଲେ? 5 ଜଣ ଜିତିଲେ। କାହିଁକି? କାରଣ ସେମାନେ ଧର୍ମ ପାଳନ କରୁଥିଲେ। ଯେହେତୁ ସେମାନେ ଧର୍ମ ପାଳନ କରୁଥିଲେ, ସେମାନେ ବଞ୍ଚିଗଲେ। ତମେ ମାନେ ମଧ୍ୟ ଯଦି ଧର୍ମ କରୁଥିବ ସେଇ ଅନୁସାରେ ତମେ ମାନେ ବଞ୍ଚିଯିବ ଏବଂ ଏଇ ସଂସାରରୁ ପାର ହେଇଯିବ। ଏଇ କଥାକୁ କବିବାର ରାଧାନାଥ ରାୟ କହୁଛନ୍ତି ଯେ
ଏଇ ସଂସାର ରୂପକ ବାରିଧିରୁ ପାର ହେବା ପାଇଁ ବିଧି କଣ କରିଛନ୍ତି ନା ଧର୍ମ ନାମକ ଗୋଟିଏ ଡଙ୍ଗା। ବୁଝିପାରୁଛନ୍ତି ନା? ଏଇଟା ହେଲା, ଦେଖ ପିଲେ ସ୍କ୍ରିନ କୁ ଦେଖ, ଏଇଟା ହେଲା ତମ ମାନଙ୍କର, ସରି ସ୍କ୍ରିନ ଦେଖ, ଏଇଟା ହଉଛି ଧର୍ମ ନାମକ ସଂସାର। ହଁ, ଏଇ ମାୟା ରୂପକ ସଂସାର କବି କହୁଛନ୍ତି ବାରିଧି ବା ଗୋଟେ ଜଳଧି, ଏବଂ ଜଳ ଧିକୁ ଆମକୁ ସବୁ ପ୍ରତିଟି ମଣିଷକୁ ଏଇ ସଂସାରରୁ ପାର ହବାକୁ ପଡିବ, ଏବଂ ଏଇ ପାରି ହବା ପାଇଁ ଭଗବାନ ଗୋଟେ ଡଙ୍ଗା ଗଢିଛନ୍ତି। ସେଇ ଡଙ୍ଗାର ଟିର ନାଁ ହେଉଛି ଧର୍ମ। ଏଇ ଧର୍ମ ଡଙ୍ଗାରେ ବସି ତୁମେ ମାନେ ଏଇ ସଂସାରରୁ ପାର ହୋଇ ସ୍ୱର୍ଗ ଲୋକ ଯିବ। ଦେନ୍ କଣ କହୁଛନ୍ତି? ଧର୍ମ ଏକା ସିନା ମତ ପଣିଆ, ଆଉ ବଡ ପଣ ଅଡେଇ ଦିନିଆ। ତାହେଲେ ଏଇ ଧର୍ମ ଏକା ସିନା ମହତ ପଣିଆ। ମହତ ପଣ କଣ ନା ଧର୍ମ, ଆମ ଆଚରଣ ହିଁ ଆମ ମହତ ପଣିଆ। ମହତ ପଣ ଶ୍ରେଷ୍ଠ ପଣ, ଜାଣିଛ ନା କଣ? ଧର୍ମାଚରଣ। ଆଉ ବଡ ପଣ କହିଲେ ଅଢେଇ ଦିନିଆ, ଯେଉଁ ମିଥ୍ୟ ବଡ ପଣ କରିଲେ ମିଥ୍ୟା ଅହଙ୍କାର, ଅହଙ୍କାର ଭାବ କରୁଛେ, ବା ଆମେ ମନେ ମନେ ଗର୍ବ କରୁଛେ। ବୁଝିପାରିଲା? ସେଇ ସବୁ ଅଢେଇ ଦିନିଆ, ସେଇ ସବୁ ଏଇଠି ରହିଯିବ। ବୁଝିପାରିଲା? ସେଇ ସବୁ ଏବେ ଧନ ସମ୍ପତ୍ତି, ହାତୀ ଘୋଡା ଅଶ୍ଵ ସବୁ ଆମେ ଯେତିକି ଯୋଉ ବଡପଣ କରୁଛେ, ସବୁ ଅଢେଇ ଦିନିଆ, ସବୁ ଏଇଠି ରହିଯିବ। ପରନ୍ତୁ ଧର୍ମ ଯଦି ତମେ ମାନେ କରିଥିବ, ସେଇ ଧର୍ମ ତମ ସାଙ୍ଗରେ ଯିବ। ବୁଝିପାରୁନା? ଯୁଧିଷ୍ଠିର ଯେତେବେଳେ ସରି ଗ୍ରହଣ କରୁଥିଲେ, ତାଙ୍କ ସାଙ୍ଗରେ କିଏ ଯାଇଥିଲା? ଏକମାତ୍ର ସ୍ୱର୍ଣ୍ଣ ଧର୍ମରାଜ, ନାକି ଧର୍ମ ଦେବତା। ଦେନ୍ କଣ ଅଛି ଦେଖ ପିଲେ, ଏସବୁ ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି? ତାହେଲେ ଆଜି ପାଇଁ ବସ ଏତିକି।